ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାବିତ୍ରୀ ବ୍ରତ କଥାର ପାର୍ଟ 1ରେ ଆପଣମାନେ ତ ଶୁଣିଥିଲେ ସାବିତ୍ରୀ ସତ୍ୟବାନଙ୍କୁ କିପରି ବିବାହ କରିଥିଲେ। ଏବେ ପାର୍ଟ 2ରେ ଆପଣମାନଙ୍କୁ ମା ସାବିତ୍ରୀ କିପରି ସତ୍ୟବାନଙ୍କ ଜୀବନକୁ ଯମରାଜଙ୍କଠୁ ଫେରାଇ ଆଣିଥିଲେ। ବିବାହ ପରେ ସୁରୁଖୁରୁରେ ଏକ ବର୍ଷ କଟିଯାଇଥିଲା। ଦିନେ ସାବିତ୍ରୀ ଓ ସତ୍ୟବାନ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଆଉ ଅଚାନକ ସେଠି ଜଙ୍ଗଲରେ ସତ୍ୟବାନଙ୍କ ମୁଣ୍ଡରେ ଆଘାତ ବାଜି ସତ୍ୟବାନଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ଯମରାଜ ସେଠାକୁ ଆସି ସତ୍ୟବାନଙ୍କର ଆତ୍ମାକୁ ସାଥିରେ ନେଇଗଲେ। କିନ୍ତୁ ମା ସାବିତ୍ରୀ ଯମରାଜଙ୍କ ପଛରେ ପଛରେ ଗଲେ। ସାବିତ୍ରୀ ଯମରାଜଙ୍କ ଆଗରେ ବହୁତ କାକୁତି ମିନତି ହେଇଥିଲେ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରାଇ ଦେବା ପାଇଁ। କିନ୍ତୁ ଯମରାଜ କିଛି ମଧ୍ୟ ଶୁଣିନଥିଲେ ଏବଂ ମା ସାବିତ୍ରୀଙ୍କୁ ଫେରିଯିବା ପାଇଁ କହିଥିଲେ। କିନ୍ତୁ ସାବିତ୍ରୀ ଜମା ମଧ୍ୟ ଫେରି ନଥିଲେ। ସେ ତାଙ୍କ ପଛରେ ପଛରେ ଯାଇଥିଲେ ଓ ବର ପାଇ ଦେଖି ଫେରିଯିବା ପାଇଁ କହିଥିଲେ ସାବିତ୍ରୀଙ୍କୁ। ତ ପ୍ରଥମ ବର ଯାଚିଥିଲେ, ସାବିତ୍ରୀ ମାଗିଥିଲେ ନିଜ ଶାଶୁ ଶ୍ୱଶୁରଙ୍କର ଆଖିର ଆଲୋକ ଫେରାଇ ଦେବା ପାଇଁ ଏବଂ ଦ୍ୱିତୀୟ ବରରେ ମାଗିଥିଲେ ତାଙ୍କ ଶ୍ୱଶୁରଙ୍କର କ୍ଷୟ ଯାଇଥିବା ରାଜ୍ୟକୁ ଫେରାଇ ଦେବା ପାଇଁ ଏବଂ ଅତି ଚାଲାକର ସହିତ ତୃତୀୟ ବର ମାଗିଥିଲେ ଯେ ମୋତେ 100 ପୁତ୍ରଙ୍କର ମା ହେବା ପାଇଁ ଆଶୀର୍ବାଦ କରନ୍ତୁ। ଏବଂ ଯମରାଜ ନ ବୁଝି ନ ସୁଝି ତଥାସ୍ତୁ ବୋଲି କହିଦେଇଥିଲେ। ତାପରେ ମାତା ସାବିତ୍ରୀ କହିଥିଲେ, ମୁଁ ତ ସତୀ, ତ ମୁଁ ସତ୍ୟବାନଙ୍କ ବିନା 100 ପୁତ୍ର ଏହା ଶୁଣି ମା କେମିତି? ଯମରାଜ ମଧ୍ୟ ମା ସାବିତ୍ରୀଙ୍କ ସତୀତ୍ୱ ପାଖରେ ହାରିଗଲି ବୋଲି କହିଥିଲେ ଏବଂ ସାବିତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କର ଆୟୁଷ ଫେରାଇ ଦେଇଥିଲେ ଏବଂ ସତ୍ୟବାନ ପୁଣି ଥରେ ଦୀର୍ଘାୟୁ ହୋଇଯାଇଥିଲେ। ସେଥିପାଇଁ ସେହି ଦିନ ସ୍ୱାମୀର ଦୀର୍ଘାୟୁ କାମନା ପ୍ରତ୍ୟେକ କରି ନାରୀ ଭକ୍ତିର ସହିତ ଏହି ସାବିତ୍ରୀ ବ୍ରତଟିକୁ କରନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବି ସାବିତ୍ରୀ ବ୍ରତ କରୁଛନ୍ତି, ତେବେ କମେଣ୍ଟରେ ଜୟ ମା ସାବିତ୍ରୀ ବୋଲି ନିଶ୍ଚୟ ଲେଖନ୍ତୁ। ଆଉ ହଁ, ସାବିତ୍ରୀ ବ୍ରତ କଥା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର।